ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ପାଖରେ ଭଗବାନଙ୍କର ଜ୍ଞାନ ଏବଂ ଭଗବାନଙ୍କର ସତ୍ତା, ଆତ୍ମା ରୂପୀ ପବିତ୍ର ସତ୍ତା ବିଦ୍ୟମାନ। ତଥାପି ମଣିଷ କାହିଁକି ପରସ୍ପର ସହିତ ଝଗଡ଼ା କରି, ଯୁଦ୍ଧ କରି, ଅନ୍ୟମାନଙ୍କୁ ଜୀବନରୁ ମାରିବା ପାଇଁ ମଧ୍ୟ ପଛାନ୍ତି ନାହିଁ? ଏ କଥାଟିକୁ ଅନୁଭବ କରିଛନ୍ତି ଜଣେ ମାଟିରେ ମୂର୍ତ୍ତି ଗଢ଼ୁଥିବା କଳାକାର। ମାଟିରେ ମୂର୍ତ୍ତି ଗଢ଼ୁଥିବା ଜଣେ କଳାକାର ଭଗବାନଙ୍କୁ ପଚାରିଲା, କହିଲା, "ହେ ଭଗବାନ, ତୁମେ ଜଣେ କଳାକାର ଆଉ ମୁଁ ବି ଜଣେ କଳାକାର। ତୁମେ ଲକ୍ଷ ଲକ୍ଷ, କୋଟି କୋଟି ମଣିଷକୁ ତିଆରି କରିଛ ଆଉ ମୁଁ ବି ଲକ୍ଷ ଲକ୍ଷ ମାଟିରେ ମୂର୍ତ୍ତି ତିଆରି କରିଛି। ହେଲେ ସେତେବେଳେ ମୁଁ ବହୁତ ଦୁଃଖୀ ହୋଇଯାଏ, ଯେତେବେଳେ ତୁମେ ଗଢ଼ିଥିବା ମଣିଷ ସବୁ ପରସ୍ପର ସହିତ କଳହ କରନ୍ତି ଏବଂ ଅସୁମାରୀ ଅନୈତିକ କାର୍ଯ୍ୟ କରନ୍ତି, ହେଲେ ମୁଁ ଗଢ଼ିଥିବା ମାଟିର ମୂର୍ତ୍ତିକୁ ହାତ ଯୋଡ଼ି ମୁଣ୍ଡିଆ ମାରନ୍ତି। ଏଭଳି କାହିଁକି ହୁଏ ପ୍ରଭୁ?" ମୂର୍ତ୍ତି ଗଢ଼ିଥିବା କଳାକାର ଠାରୁ ଏ ପ୍ରଶ୍ନ ଶୁଣି ଭଗବାନ କିଛି ମୁହୂର୍ତ୍ତ ନୀରବ ରହି ଟିକିଏ ହସି ଉତ୍ତର ଦେଇ କହିଲେ, "ମାଟିରେ ତିଆରି ମୂର୍ତ୍ତିର କଳାକାରକୁ ସମସ୍ତେ ଦେଖିପାରନ୍ତି, ହେଲେ ମୁଁ ଏତେ ସହଜରେ କାହାରିକୁ ଦେଖା ଦିଏନି। କିନ୍ତୁ କାହାରିକୁ ଦେଖା ନ ଦେଇ ମଧ୍ୟ ସମସ୍ତଙ୍କ ପାଖେ ପାଖେ ଥାଏ। ମଣିଷର ଏମିତି ଖରାପ କାର୍ଯ୍ୟ ଦେଖି ମୁଁ ବି ଦୁଃଖୀ ହୋଇଯାଏ। ତିନୋଟି ଅମୂଲ୍ୟ ଉପହାର ମଣିଷକୁ ମୁଁ ଦେଇଛି। ତୁମେ ଗଢ଼ିଥିବା ମୂର୍ତ୍ତିରେ ଜୀବନ ନଥାଏ, ହେଲେ ମୁଁ ଯେଉଁ ତିନୋଟି ଉପହାର ମଣିଷକୁ ଦେଇଛି, ସେ ହେଉଛି କ'ଣ? ପ୍ରଥମରେ ମଣିଷର ଶରୀରରେ ମୂର୍ତ୍ତି ସଞ୍ଜୀବନୀର ଆତ୍ମା ରୂପକ ଗୋଟିଏ ସୁନ୍ଦର ପ୍ରଦୀପ ଭଳି ମୁଁ ଉପହାର ଦେଇଛି ଆତ୍ମା। ଦ୍ୱିତୀୟରେ କଥା କହିବାର ଶକ୍ତି ଦେଇଛି ଏବଂ ତୃତୀୟରେ ବିଚାର କରିବାର ଶକ୍ତି ବା ବିବେକ ଦେଇଛି। ଏଭଳି ମଣିଷର ବ୍ୟବହାର, ଅନ୍ୟ ପ୍ରତି ଘୃଣା, ଭେଦଭାବ, କଳହ ଦେଖି ମୋତେ ବି ବହୁତ ଖରାପ ଲାଗେ। ମୁଁ ବି ଦୁଃଖୀ ହୋଇଯାଏ। ତଥାପି କ୍ଷମା ପରେ କ୍ଷମା, କ୍ଷମା ପରେ କ୍ଷମା ଦେଇ ଦେଇ ସୁଯୋଗ ଦେଇ ଚାଲିଛି ସୁଧୁରିବା ପାଇଁ ଏ ମଣିଷମାନଙ୍କୁ। କାରଣ ମୁଁ ଗଢ଼ିଥିବା ମଣିଷ ସବୁ ନିଜେ ନିଜ ଭିତରେ ମୋ ସତ୍ତାକୁ ରଖିଛି। ଦିବ୍ୟ ଜ୍ଞାନର ଭଣ୍ଡାର ମଣିଷ ହୃଦୟରେ ଏବଂ ମସ୍ତିଷ୍କ ଭିତରେ ମୁଁ ଭରି ଦେଇଛି। ସେଥିପାଇଁ ତ କୁହାଯାଏ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।" ଭଗବାନ କୌଣସି ଦୂରରେ ନଥାନ୍ତି। ହୃଦୟ ଏବଂ ଆତ୍ମାକୁ ପବିତ୍ର ରଖିଲେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ମଣିଷ ଏବଂ ପ୍ରତ୍ୟେକ ଜୀବ ଜଗତରେ ଭଗବାନଙ୍କର ସତ୍ତାକୁ ଅନୁଭବରେ ଆଣିହେବ। ସମସ୍ତ ମଣିଷକୁ ଆପଣମାନେ ବହୁତ ବହୁତ ଭଲ ପାଆନ୍ତୁ। ଜୀବନରେ ଶେଷ ନିଶ୍ୱାସ ପୂର୍ବରୁ ଅନ୍ୟମାନଙ୍କ ପାଇଁ କିଛି ସହାୟତାର ହାତ ବଢ଼ାଇ ଦିଅନ୍ତୁ। ଏବଂ ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ କରିବାର ଅଛି। ବର୍ତ୍ତମାନ ୱିଣ୍ଟର ସିଜନ୍ ଚାଲିଛି। ଯେକୌଣସି ସିଜନ୍ ମଧ୍ୟ ଆସୁ, ଯଦି ଆପଣଙ୍କ ପାଖରେ କିଛି ପୁରୁଣା କପଡ଼ା ଅଛି କିମ୍ବା ଡ୍ରେସ୍ ଅଛି, ୱିଣ୍ଟର କ୍ଲଥେସ୍ ଅଛି, ଯେଉଁମାନେ ଗରିବ ପିଲାମାନେ ଅଛନ୍ତି, ଏମିତି ବି ବହୁତ ପିଲାମାନେ ଅଛନ୍ତି, ସେମାନେ ପିନ୍ଧିବା ପାଇଁ କିଛି ପାଉନାହାନ୍ତି, ବହୁତ ଦୁଃଖରେ ରହୁଛନ୍ତି। ତେଣୁ ଆପଣଙ୍କ ପାଖରେ ଯଦି ପୁରୁଣା କିଛି ଥାଏ, ଆପଣ ସେମାନଙ୍କୁ ଦେଇପାରନ୍ତି ଏବଂ ହୁଏତ ଆପଣ ଦେଇଥିବା ଉପହାର, ଛୋଟ ଉପହାର ସେମାନଙ୍କୁ ସାହାଯ୍ୟ କରିପାରେ। ସବୁବେଳେ ପ୍ରଚେଷ୍ଟା କରନ୍ତୁ ଏ ମାନବ ସମାଜର ସେବା କରିବା ପାଇଁ, ଲୋକମାନଙ୍କୁ ଭଲ ପାଇବା ପାଇଁ ଏବଂ ଏ ଭଗବାନଙ୍କ ସୃଷ୍ଟିରେ ଆପଣଙ୍କର ଅବଦାନ କିଛି ରଖିବା ପାଇଁ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ। ଆଉ ଯଦି ପାରିବେ, ଆପଣଙ୍କର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିପାରିବେ। ନମସ୍କାର।